ସତରେ କ'ଣ ସମୟ ନାହିଁ? ଏକଦା 12 ଘଣ୍ଟା ଲାଗୁଥିବା ଯାତ୍ରା ବର୍ତ୍ତମାନ ସେହି ଯାତ୍ରା ଅତି ବେଶୀରେ 4 ଘଣ୍ଟାରେ ସମାପ୍ତ ହୋଇଯାଉଛି। ତଥାପି ମଣିଷ କହୁଛି ସମୟ ନାହିଁ। ଏକଦା ଯେଉଁ ପରିବାରରେ ପୂର୍ବରୁ 10-12 ଜଣ ଲୋକ ରହୁଥିଲେ, ଏବେ ସେହି ପରିବାରରେ 2 ଜଣ ରହିଯାଇଛନ୍ତି। ତଥାପି ମଣିଷ କହୁଛି ସମୟ ନାହିଁ। ପୁରୁଣା ଦିନରେ ଯେଉଁ ଖବର ଆସିବାକୁ 4 ସପ୍ତାହ ଲାଗୁଥିଲା, ସେହି ଖବର ଏବେ କେବଳ 4 ସେକେଣ୍ଡରେ ଆସୁଛି। ତଥାପି ମଣିଷ କହୁଛି ସମୟ ନାହିଁ। 30 ମିନିଟରେ ନ ଆସିଲେ ମାଗଣା ଭଳି ଅଫର ମିଳୁଛି। ତଥାପି ମଣିଷ କହୁଛି ସମୟ ନାହିଁ। ଏକ ସମୟରେ ଦୂରରେ ଥିବା ଲୋକଙ୍କ ମୁହଁ ଦେଖିବାକୁ ବର୍ଷ ଲାଗୁଥିଲା, ଏବେ ଗୋଟିଏ ସେକେଣ୍ଡରେ ମୁହଁ ଦେଖି ଦେଖି ଘଣ୍ଟା ଘଣ୍ଟା କଥା ହୋଇପାରୁଛି। ତଥାପି ମଣିଷ କହୁଛି ସମୟ ନାହିଁ। ଘର ତଳୁ ଉପରକୁ ଯିବା ପାଇଁ ପୂର୍ବରୁ ଶ୍ରମ ତଥା ସମୟ ଲାଗୁଥିଲା, ଏବେ ଲିଫ୍ଟ ଦ୍ୱାରା କିଛି କ୍ଷଣରେ ତାହା ସମ୍ଭବ ହେଉଛି। ତଥାପି ମଣିଷ କହୁଛି ସମୟ ନାହିଁ। ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ରହି ବ୍ୟାଙ୍କରେ ଥିବା କାମ କରୁଥିବା ଲୋକ ଏବେ ମୋବାଇଲରେ କେବଳ ସେକେଣ୍ଡରେ ସବୁ କାମ ସମାପ୍ତ କରୁଛି। ତଥାପି କହୁଛି ସମୟ ନାହିଁ। ଯେଉଁ ଡାଇଗ୍ନୋସିସ୍ ରିପୋର୍ଟ ଆସିବାକୁ ସପ୍ତାହ ଲାଗୁଥିଲା, ସେଠାରେ ଏବେ କିଛି ମିନିଟରେ ସେହି ରିପୋର୍ଟ ମିଳୁଛି। ତଥାପି ମଣିଷ କହୁଛି ସମୟ ନାହିଁ। ଗୋଟିଏ ହାତରେ ସ୍କୁଟି ହ୍ୟାଣ୍ଡେଲ, ଅନ୍ୟ ହାତରେ ଫୋନ୍। ଯାହା ହେଲେ ହେଉ ପଛକେ, କାରଣ ଅଟକିଥିବା କଥା ହେବା ପାଇଁ ସମୟ ନାହିଁ। କାର୍ ଚଳାଉଥିବା ବେଳେ ଗୋଟିଏ ହାତରେ ଷ୍ଟେରିଂ, ଅନ୍ୟ ହାତରେ ହୋଇଛି ହ୍ୱାଟ୍ସଆପ୍ ମେସେଜ ଖୋଲା, କାରଣ ସମୟ ନାହିଁ। ଟ୍ରାଫିକ୍ ଜାମ୍ ହେଲେ 2ଟି ଲାଇନ୍ ଛାଡ଼ି ତୃତୀୟ ଲାଇନ୍ ତିଆରି କରି ଦେଉଛି, କାରଣ ସମୟ ନାହିଁ। 4 ଜଣ ସାଙ୍ଗ ବସିଥିଲେ ମଧ୍ୟ ଅସହିଷ୍ଣୁ ଭାବରେ ମଣିଷ ସେଠାରୁ ଉଠିଯାଇ କଥା ହେଉଛି। ସିଏ ସାଙ୍ଗ ଛାଡ଼ି ଦେଇପାରେ, କାହିଁକିନା ତା ପାଖରେ ସମୟ ନାହିଁ। ଏକା ଥିଲେ ଶାନ୍ତିରେ ରହେ, କିନ୍ତୁ ଆଗରେ କାହାରି ଉପସ୍ଥିତିରେ ଅସହଜ ହୋଇଯାଏ। ମୋବାଇଲ ଦେଖେ, କାରଣ ସମୟ ନାହିଁ। ପୁସ୍ତକ ପଢ଼ିବାକୁ ସମୟ ନାହିଁ। ମାତା ପିତାଙ୍କୁ ଫୋନ୍ କରିବାକୁ ସମୟ ନାହିଁ। ମିତ୍ରକୁ ଦେଖିବାକୁ ସମୟ ନାହିଁ। ପ୍ରକୃତିକୁ ଭୋଗ କରିବାକୁ ସମୟ ନାହିଁ। ବାପା ଆମକୁ ବହୁତ ସମୟରେ କହନ୍ତି, ତାଙ୍କ ସମୟରେ ଅଭାବ ଥିଲା, କିନ୍ତୁ ଭାବ ଥିଲା। କିନ୍ତୁ ଆମ ସମୟରେ ଅଭାବ ନାହିଁ, କିନ୍ତୁ ଭାବ ବି ନାହିଁ। କିନ୍ତୁ IPL ପାଇଁ ସମୟ ଅଛି, ନେଟଫ୍ଲିକ୍ସ ପାଇଁ ସମୟ ଅଛି, ରିଲ୍ସ ପାଇଁ ସମୟ ଅଛି, ରାଜନୈତିକ ଚର୍ଚ୍ଚା ପାଇଁ ସମୟ ଅଛି, ଜ୍ୱାଇଁକୁ ଶ୍ୱଶୁର ଘର ପାଇଁ ସମୟ ଅଛି, ବୋହୂକୁ ବାପ ଘର ପାଇଁ ସମୟ ଅଛି, ହେଲେ ଶାଶୁଘର ପାଇଁ ସମୟ ନାହିଁ, ହେଲେ ନିଜ ପାଇଁ ସମୟ ନାହିଁ। ପୃଥିବୀ ସହଜ ହୋଇଯାଇଛି, ବେଗ ବଢ଼ିଛି, ପ୍ରଯୁକ୍ତି ନିକଟକୁ ଆଣିଛି, ଦୂରତା କମିଛି, ଆଧୁନିକତା ବଢ଼ିଛି, ସୁଯୋଗ ଆସିଛି। ତଥାପି ମଣିଷ ସମୟ ନାହିଁ ବୋଲି ନିଜକୁ ଭୁଲି ଯାଇଛି। ଯେ ନିଜ ସହିତ ଶାନ୍ତିରେ ବସି ନିଜ ପାଇଁ ନିଜକୁ ବୁଝିବାକୁ ସମୟ ନାହିଁ, କି ମନ ଖୋଲା ହସିବାକୁ ମଧ୍ୟ ସମୟ ନାହିଁ। ଏଭଳି ଏକ ଦିନ ଚାଲିଯାଏ, ଶେଷ ମୁହୂର୍ତ୍ତରେ ବୁଝା ପଡ଼ିବ ସମୟ ଥିଲା, କିନ୍ତୁ ଆମେ ସମୟ ନାହିଁ ବୋଲି ଜୀବନକୁ ଭୁଲିଗଲୁ। ସେଥିପାଇଁ ଆଜିଠାରୁ ନିଷ୍ପତ୍ତି ନିଅନ୍ତୁ, ନିଜ ପାଇଁ କିଛି ସମୟ ଦିଅନ୍ତୁ, ସମ୍ପର୍କ ପାଇଁ କିଛି ସମୟ ଦିଅନ୍ତୁ, ନିଜର ପାଇଁ, ଶାନ୍ତି ପାଇଁ, ଜୀବନର ଗଭୀରତା ପାଇଁ ସମୟ ଦିଅନ୍ତୁ। କାରଣ ସମୟ ନାହିଁ ଏହା ଏକ ସତ୍ୟ କି ତଥ୍ୟ ନୁହେଁ, ଏହା କେବଳ ଏକ ବଦଭ୍ୟାସ। ଆମ ବାପା ଜେଜେବାପାଙ୍କ ବେଳେ ଦିନ ରାତି ମିଶି 24 ଘଣ୍ଟା ଥିଲା। ଆଉ କିଛି ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଏହା ବି ସତ୍ୟ, ଏବେ ବି ଦିନ ରାତି ମିଶି 24 ଘଣ୍ଟା ଅଛି। ଭବିଷ୍ୟତରେ ବି ରହିବ। କିଛି ବି ଗ୍ୟାରେଣ୍ଟି ନାହିଁ ଆଉ ଥରେ ଏହି ମଣିଷ ଜନ୍ମ ମିଳିବ କି ନାହିଁ। ଯଦି କିଛି ବଦଳିବାର ଅଛି, କରିବାର ଅଛି, ତାହା ଆମର ଏଇ ମାନସିକତାର ଅଭ୍ୟାସ। ଜୟ ଜଗନ୍ନାଥ।